ସମସ୍ତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେଜ୍ ଦ ଲର୍ଡ। ଆଉ ଆସନ୍ତୁ ଆମେ ପଢ଼ିବା ଗୀତ ସଂହିତା 58 ତାର 1ରୁ 4 ପର୍ଯ୍ୟନ୍ତ ଆମେ ପାଠ କରିବା। ଆସନ୍ତୁ ଦେଖିବା। ଦୁଷ୍ଟମାନଙ୍କ ଶାନ୍ତି ନିମନ୍ତେ ପ୍ରାର୍ଥନା ପ୍ରଦାନ ବାଦଙ୍କର ନିମନ୍ତେ ତସ୍ ହେତ ସ୍ୱରରେ ଦାଉଦଙ୍କ ଗୀତ ନିତାମ। ପ୍ରକୃତରେ କି ତୁମେମାନେ ନୀରବ ହୋଇ ଧର୍ମ ନୀତି କହୁଅଛ? ହେ ମନୁଷ୍ୟ ସନ୍ତାନ ଗଣ, ତୁମେମାନେ କି ନ୍ୟାୟରେ ବିଚାର କରୁଅଛ? ବରଂ ତୁମେମାନେ ହୃଦୟରେ ଦୁଷ୍ଟତା ସାଧନ କରୁଅଛ। ତୁମେମାନେ ଦେଶରେ ସ୍ୱସ୍ଥର ଦୌରମ୍ଭ୍ୟ ତୋଳୁଅଛ। ଦୁଷ୍ଟମାନେ ଗର୍ଭରୁ ବିପଦଗାମୀ, ସେମାନେ ଜନ୍ମଠାରୁ ମିଥ୍ୟା କହି କହି ବିପଦରେ ଗମନ କରନ୍ତି। ସେମାନଙ୍କର ବିଷ ସର୍ପର ବିଷ ତୁଲ୍ୟ, ସେମାନେ କଣ୍ଠରୋଧ କାରିଣୀ, ବଧିରା କାଳସର୍ପଣୀ ତୁଲ୍ୟ। ଆଉ ଆପଣମାନେ ଦେଖିଲେ ଆମେ ଗୀତ ସଂହିତା 58 ତାର 1ରୁ 4 ପଦ ପାଠ କଲୁ। ଦୁଷ୍ଟମାନଙ୍କର ଶାନ୍ତି ନିମନ୍ତେ ପ୍ରାର୍ଥନା। ଆଜି ଆମମାନେ କାହା ବିଷୟରେ ପବିତ୍ର ବାକ୍ୟ କହୁଅଛନ୍ତି ଆମେ ଜାଣିପାରୁଛୁ ଆଉ ବୁଝିବା ପାଇଁ ଚେଷ୍ଟା କରିବା, ଆଉ ଲୋକମାନଙ୍କୁ କିଛି ଭାଇ ଭଉଣୀମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବା। ଆସନ୍ତୁ ଆମ ପାଇଁ ପ୍ରାର୍ଥନା କରିବେ ଆଉ ଅନେକ ଭାଇ ଭଉଣୀମାନଙ୍କୁ ଏହି ବାକ୍ୟ, ଏହି ସୁସମାଚାରଟି ପଠାଇବେ। ପ୍ରେଜ୍ ଦ ଲର୍ଡ।